ଭାସେ ଆଉ କିଏ ବୁଡେ ହେଲା ଦେଖିବା କିଏ ଭାସେ କିଏ ବୁଡେ କୋଉଠି ପାଣିରେ କିଏ ଭାସିଯାଏ ଆଉ କିଏ ବୁଡିଯାଏ ଦେଖିବା ଆଚ୍ଛା ତାହେଲେ କୁହ ସମସ୍ତେ ଏଇଟା କଣ ପତ୍ର ଇଏ କଣ ଅଛି ତାହେଲେ ଆମେ ଦେଖିବା ପାଣିରେ ପତ୍ରଟା ଭାସୁଛି କି ବୁଡୁଛି ଆଚ୍ଛା ମୁଁ ପକେଇଲି ଏବେ ପାଣିରେ ପତ୍ରକୁ ସମସ୍ତେ ଦେଖ ପତ୍ର କଣ କରୁଛି ପତ୍ର ଭାସୁଛି ଭାସୁଛି ନା ପତ୍ର ଆଚ୍ଛା ଏ କଣ କଟର ସମସ୍ତେ ପେନ୍ସିଲ କାଟ ଏବେ ଦେଖିବା କଟରଟା ପାଣିରେ ଭାସୁଛି ନା ବୁଡୁଛି କଣ କଲା କଟର କଟର କଣ ହେଇଛି ତାହେଲେ କଟରଟା ପାଣିରେ ବୁଡି ଯାଉଛି ହେଲେ ପତ୍ର କଣ କଲା ଭାସିଲା ଏବେ ଦେଖିବେ ଏ କଣ ଫୁଲ ସମସ୍ତେ କଣ କର ଦେଖିବା ଏଇ ଫୁଲଟା ପାଣିରେ ଭାସୁଛି କି ବୁଡୁଛି ଆଚ୍ଛା ମୁଁ ଫୁଲ ପକେଇଦେଲି ପାଣିରେ ଭାସୁଛି ନା ବୁଡୁଛି ତାହେଲେ ଫୁଲଟା ପାଣିରେ କଣ କରୁଛି ଭାସୁଛି ଏଇଟା କି ଫୁଲ ଥିଲା ମନ୍ଦାର ଫୁଲ ଆଚ୍ଛା ମନ୍ଦାର ଫୁଲଟା ସିନା ଭାସିଲା ଆଉ ସବୁ ଫୁଲ ଭାସୁଛି କି ବୁଡୁଛି ଦେଖିବା ଏଇଟା କି ଫୁଲ ଅଶୋକ ଫୁଲ କି ରଙ୍ଗ ୟାର ତାହେଲେ ଦେଖିବା ଇଏ ପାଣିରେ ବୁଡୁଛି କି ଉଠୁଛି ଆଚ୍ଛା କଣ ହେଇଛି ଭାସୁଛି ଇଏ ପାଣିରେ ବୁଡୁନି ଆଚ୍ଛା ବୁଡେଇବି ତାକୁ ତଥାପି ବୁଡୁଛି ତାହେଲେ ଏଇ ଫୁଲ କଣ କଲା ପାଣିରେ ଭାସିଲା ତାହେଲେ ଫୁଲ ପାଣିରେ କଣ ହେବ ଭାସିବ ଏ କଣ କି ବଲ୍ ଇଏ ପ୍ଲାଷ୍ଟିକ ବଲ୍ କି ବଲ୍ ସମସ୍ତେ ଖେଳିଥିବ ଆଚ୍ଛା ବଲ୍ କୁ ପାଣିରେ ପକେଇ ଦେଖିବା ଭାସୁଛି କି ବୁଡୁଛି କଣ କଲା ଭାସିଲା ବଲ୍ ଟା ବି ପାଣିରେ ବୁଡୁନି ଭାସୁଛି ତାହେଲେ ବଲ୍ ବି ପାଣିରେ କଣ କରିବ ଭାସିବ ଏଇଟା କି ବଲ୍ ପ୍ଲାଷ୍ଟିକ ବଲ୍ ଆଚ୍ଛା ସମସ୍ତେ ଚକ୍ ରେ ଲେଖ ଚକ୍ ଦେଖିବା ପାଣିରେ ଭାସୁଛି କି ବୁଡୁଛି କଣ କରିଲା ଚକ୍ ବୁଡିଗଲା ଚକ୍ କଣ କଲା ବୁଡିଗଲା ଆଚ୍ଛା ଏଇଟା କଣ କାଠିଟା ପାଣିରେ ଭାସୁଛି ନା ବୁଡୁଛି କଣ କଲା କଣ କରୁଛି ଭାସୁଛି ନା ତାହେଲେ କାଠିଟା ପାଣିରେ କଣ କରେ ଭାସିବ ଆଚ୍ଛା ଏଇଟା କଣ ଇଟା ପାଣିରେ ଭାସିବ କି ବୁଡିବ ଦେଖିବା କଣ କଲା ଭାସିଗଲା କଣ କଲା ବୁଡିଗଲା ତାହେଲେ ଇଟା ପାଣିରେ କଣ କରିବ ବୁଡିଯିବ ଏଇଟା କଣ ଗୋଡି ତାହେଲେ ଗୋଡିଟା ପାଣିରେ ଭାସୁଛି କି ବୁଡୁଛି କଣ କଲା ବୁଡି ଯାଇଛି ନା ତାହେଲେ ଇଟାଟା ବି ବୁଡିଗଲା ଗୋଡିଟା ବି ବୁଡିଗଲା ଏବେ ତାହେଲେ ଏଇଟା କଣ ସୋଲ ପାଣିରେ ଭାସୁଛି କି ବୁଡୁଛି ଦେଖିବା କଣ କରୁଛି ଭାସୁଛି ନା ତାହେଲେ ସୋଲଟା ପାଣିରେ କଣ କରୁଛି ଭାସୁଛି ଆଚ୍ଛା ଏଇଟା ସମସ୍ତେ ବ୍ୟବହାର କରିଥିବ କଣ ଦେଖିବା ରବର ପାଣିରେ ଭାସୁଛି କି ବୁଡୁଛି କଣ କଲା ରବର ପାଣିରେ ବୁଡିଗଲା ତାହେଲେ ରବର ପାଣିରେ କଣ କଲା ବୁଡିଗଲା ବୁଡିଲେନି ଇଏ କାହିଁକି ବୁଡିଗଲେ ତାହେଲେ ଏମାନେ କଣ ହାତକୁ କଣ ଲାଗନ୍ତି ଓଜନ ଲାଗେ ବା ଭାରି ଲାଗେ ଯୋଉ ଜିନିଷ ଆମକୁ ଭାରି ଲାଗେ ସେ ପାଣିରେ କଣ କରିବ ବୁଡିଯିବ ଯୋଉଟା ହାଲକା ଲାଗିବ ଭାସିବ ତାହେଲେ ବାବୁ ତମ ହାତ ଦେଖାଅ ଆଉ ହାତ ଦେଖାଅ କୋଉଟା ଭାରି ଲାଗୁଛି ତାହେଲେ ସେ ପାଣିରେ କଣ କରିବ ପକାଅ
ପାଣିରେ ପକାଅ